38 ନମ୍ବର ୱାର୍ଡର ଆମର ମିଶନ ଶକ୍ତି ତରଫରୁ ଯେଉଁ ଏସ୍ଏଚ୍ଜି ସୌମ୍ୟଲତା ମିଶ୍ର ଆମର 60 ଗ୍ରୁପ ଏଠି ଲଗେଇଛନ୍ତି ଏଠି ପିଠା ମହୋତ୍ସବ ଚାଲିଛି କି ପ୍ରକାର ପିଠା ସବୁ ହେଇଛି ବିଭିନ୍ନ ପ୍ରକାର ସବୁ ଛୁଞ୍ଚି ପତ୍ର ପୁରକାକରା ଲଡ଼ୁ ନାଇଁ ନାଇଁ ଆପଣ ଯେଉଁ ପିଠା ଯେଉଁ କରୁଛନ୍ତି 60 ଷ୍ଟଲ ଯେଉଁ ପଡ଼ିଛି ଏହାର କ'ଣ ଉଦ୍ଦେଶ୍ୟ କ'ଣ ଗୋଟେ ଗ୍ୟାଦରିଂ କରିକିରି ଆମେ ନିଜ ନିଜ ଭିତରେ ପରିଚୟ ହେବା ସବୁ ଗ୍ରୁପ ସହିତ ଗ୍ରୁପର ପରିଚୟ ଏମିତି ଆଉ ଏଥିରେ କୌଣସି ପ୍ରାଇଜ୍ କିଛି ଅଛି ଯେ ମୋ ପିଠା ଭଲ ତାଙ୍କ ପିଠା ଟିକେ କମ୍ ଏମିତି ସବୁ କିଛି ଅଛି ନା ସମସ୍ତଙ୍କ ଅଲ୍ ଆର୍ ଇକ୍ୱାଲ୍ ସବୁ ବ୍ୟବସ୍ଥା ହେଇଥିଲା ବର୍ଷା ଲାଗି ଟିକେ ନାକୁ ନା ନା ମୁଁ ସେ କଥା କହୁନି ମୁଁ କହିଲି ଆପଣ ଯେଉଁ 60 ଷ୍ଟଲ ଯେଉଁ ପଠେଇଛନ୍ତି 60 ଷ୍ଟଲର ଯେଉଁ ପିଠା ଯେଉଁ ଅଛି ପିଠାରୁ ସେମିତି କିଛି ଶ୍ରେଷ୍ଠ ପିଠା କିଛି ପୁରସ୍କାର କରାଯିବ କି ନା ଖାଲି ଡିସପ୍ଲେ କରିବା ପାଇଁ ରଖିଛନ୍ତି ଆପଣ ପୁରସ୍କାର ଆମର ଏଇଟା ରହିଛି ଦହିବରା ଆଉ ପୋଡ଼ ପିଠା ଚନ୍ଦ୍ରକାନ୍ତି ଚନ୍ଦ୍ରକାନ୍ତି ପିଠା ଚନ୍ଦ୍ରକାନ୍ତି ପିଠା ମାନେ କ'ଣ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ଆମର ଆରଟା ସେଥିରେ ରହିବ ମୁଗ ଖଇ ଆଉ ନଡ଼ିଆ ପୁରା ତାପରେ ଜୁଆଣୀ ଏଇ ପିଠା ଉତ୍ସବ କେମିତି ଆପଣ ଦେଖୁଛନ୍ତି 60 ଷ୍ଟଲ ପଡ଼ିଛି 60 ମହିଳା ପଦେ
କେମିତି ଦେଖୁଛନ୍ତି ମହିଳା ମାନଙ୍କ ପାଇଁ ସେମିତି କିଛି ପୁରସ୍କାର ଆସି ଅଛି କି? ତାମାନେ କହିବାକୁ ଚାହୁଁଛନ୍ତି ଯେ ଏଥିରେ ପୁରସ୍କାର ଆସିଅଛି ଏବଂ ପୁରସ୍କାର ଆସିଲେ ଆପଣ ବି ମଧ୍ୟ ଗୋଟେ ଭଲ କାମ କରିବେ। ଏ ବର୍ଷାଟା ହେଲା ଆପଣଙ୍କ ପିତା ତ ସବୁ ଘରୁ ପଳେଇଯିବ, ତାହେଲେ ମନ ଦୁଃଖ ନିଶ୍ଚିତ ତାହେଲେ ଆମେ ନେଇଯିବୁ ଆଉ କ'ଣ।